ସମସ୍ତଙ୍କୁ ନମସ୍କାର। ଆଜି ଏହି ଭିଡିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ କିପରି ଫୁସ୍ଫୁସ୍ କାର୍ଯ୍ୟକୁ ସଠିକ୍ ଭାବରେ ମାପ କରାଯିବ। ତାହା ହେଉଛି PEFR, peak expiratory flow rate breathometer ନାମକ ଡିଭାଇସ୍ ବ୍ୟବହାର କରି। ଚାଲନ୍ତୁ ଆରମ୍ଭ କରିବା। ଏକ ବ୍ରିଦୋମିଟରରେ ନିମ୍ନଲିଖିତ ଉପକରଣଗୁଡ଼ିକ ଅଛି: ଏକ ମାଉଥପିସ୍, ପଏଣ୍ଟର, ସ୍ଲଟ୍ ଏବଂ ଏକ ସ୍କେଲ୍। ପ୍ରଥମେ ବ୍ରିଦୋମିଟରରେ ମାଉଥପିସ୍କୁ ଲଗାନ୍ତୁ। ବର୍ତ୍ତମାନ ପଏଣ୍ଟରକୁ ସ୍ଲଟ୍ ସହିତ ମାଉଥପିସ୍ ଆଡ଼କୁ ଘୁଞ୍ଚାନ୍ତୁ, ଯେପର୍ଯ୍ୟନ୍ତ ଏହା ଆଉ ଆଗକୁ ନଯାଏ। ତାପରେ ବ୍ରିଦୋମିଟର ଧରି ରଖନ୍ତୁ, ଯାହାଦ୍ୱାରା ଆଙ୍ଗୁଠିଗୁଡ଼ିକ ସ୍କେଲ୍ ଏବଂ ସ୍ଲଟ୍ ଠାରୁ ଦୂରେଇ ରହିବ। ବ୍ରିଦୋମିଟର ଶେଷରେ ଥିବା ଛିଦ୍ରଗୁଡ଼ିକୁ ବନ୍ଦ କରନ୍ତୁ ନାହିଁ। ମୋର ପରାମର୍ଶ ଅନୁସାରେ ଛିଡ଼ା ହୋଇଥିବା ସମୟରେ ରିଡିଂ ନିଅନ୍ତୁ। ପ୍ରଥମେ ଏକ ଦୀର୍ଘ ନିଶ୍ୱାସ ନିଅନ୍ତୁ। ତାପରେ ଦାନ୍ତ ମଝିରେ ବ୍ରିଦୋମିଟର ମାଉଥପିସ୍କୁ ଆପଣଙ୍କ ପାଟିରେ ରଖନ୍ତୁ, କିନ୍ତୁ ଏହାକୁ କାମୁଡ଼ନ୍ତୁ ନାହିଁ। ମାଉଥପିସ୍ ଚାରିପାଖରେ ଓଠକୁ ଦୃଢ଼ ଭାବରେ ବନ୍ଦ ରଖନ୍ତୁ। ଆପଣଙ୍କ ଜନ୍ମଦିନରେ ମହମବତୀ ଫୁଙ୍କିବା ପରି ଆପଣ ଯେତେ ଶକ୍ତି ଖଟାଇ ଏବଂ ଦ୍ରୁତ ଭାବରେ ଗୋଟିଏ ଥର ଫୁଙ୍କନ୍ତୁ। ଆପଣ ଫୁଙ୍କିବା ବେଳେ ସୂଚକ ଆପଣଙ୍କ ଫୁସ୍ଫୁସ୍ର ସ୍ୱାସ୍ଥ୍ୟ ଉପରେ ନିର୍ଭର କରି ସ୍କେଲରେ ଆଗକୁ ବଢ଼ିଥାଏ। ଆପଣଙ୍କର ରିଡିଂକୁ ଟିପି ରଖନ୍ତୁ। ତିନୋଟି ରିଡିଂ ପାଇବା ପାଇଁ ପଦକ୍ଷେପଗୁଡ଼ିକୁ ଦୁଇଥର ପୁନରାବୃତ୍ତି କରନ୍ତୁ। ତିନୋଟି ରିଡିଂ ମଧ୍ୟରୁ ସର୍ବୋଚ୍ଚ ରିଡିଂ ହେଉଛି ଆପଣଙ୍କର ପିଇଏଫ୍ଆର୍। ବ୍ରିଦୋମିଟର ହେଉଛି ସେଲ୍ଫ ହୋମ୍ ମନିଟରିଂରେ ଏକ ବହୁତ ଉପଯୋଗୀ ଉପକରଣ। ହୋମ୍ ମନିଟରିଂ ବିଷୟରେ ଜାଣିବା ପାଇଁ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଏଠାରେ କିଛି ମହତ୍ତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଅଛି, ଯାହାକୁ ଆପଣ ମନେ ରଖିବାକୁ ହେବ। ପ୍ରଥମ, ବ୍ରିଦୋମିଟରରେ କାଶନ୍ତୁ ନାହିଁ କିମ୍ବା ଛେପ ପକାନ୍ତୁ ନାହିଁ, କାରଣ ଏହା ରିଡିଂ ଉପରେ ପ୍ରଭାବ ପକାଏ। ଯଦି ଆପଣ ରିଡିଂ ସମୟରେ କାଶନ୍ତି କିମ୍ବା ଛେପ ପକାନ୍ତି, ତେବେ ଏକ ନୂତନ ରିଡିଂ ପାଇଁ ପରାମର୍ଶ ଦିଆଯାଏ। ଦ୍ୱିତୀୟତଃ, ବ୍ରିଦୋମିଟରକୁ କେବେ ବି ତଳେ ପକାନ୍ତୁ ନାହିଁ, କାରଣ ଏହା ଉପକରଣର ସଠିକତା ଉପରେ ପ୍ରଭାବ ପକାଏ। ଉତ୍ପାଦ ବିଷୟରେ ଅଧିକ ସୂଚନା ପାଇଁ ପ୍ୟାକ୍ ସନ୍ନିବେଶକୁ ଅନୁସରଣ କରନ୍ତୁ କିମ୍ବା ବ୍ରିଥ୍ ଫ୍ରି.କମ୍କୁ ଲଗ୍ କରନ୍ତୁ କିମ୍ବା ଆପଣ 9873335577ରେ କଲ୍ କରିପାରିବେ।